ନମସ୍କାର ବନ୍ଧୁଗଣ, ଶାସ୍ତ୍ରରେ ନାରୀମାନଙ୍କ ବିଷୟରେ ବିବାହ ବିଷୟକୁ ନେଇ କିଛି ଏହିଭଳି କଥା ବର୍ଣ୍ଣନା ରହିଛି। ଆମ ହିନ୍ଦୁ ଶାସ୍ତ୍ରରେ ବିବାହକୁ ବହୁତ ଶୁଭ ଏବଂ ଅତି ମହତ୍ତ୍ୱପୂର୍ଣ୍ଣ କୁହାଯାଇଥାଏ ଏବଂ ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରନ୍ତି ନାହିଁ, ସ୍ୱୟଂ ଈଶ୍ୱର ମଧ୍ୟ ବୁଝିପାରିନାହାନ୍ତି। ସୃଷ୍ଟିର ଏହା ଏକ ଏଭଳି ରଚନା ଯାହାକୁ କେହି ବୁଝିପାରନ୍ତି ନାହିଁ। ନାରୀର ମନର କଥା କେବଳ ନାରୀ ହିଁ ଜାଣିଥାଏ। ଜଣେ ନାରୀ ଘରକୁ ସ୍ୱର୍ଗ କରିପାରେ ଏବଂ ନର୍କ ମଧ୍ୟ କରିପାରେ। ଆମ ଧର୍ମରେ ନାରୀମାନଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଥାଏ ଏବଂ ତାଙ୍କୁ ସମ୍ମାନ ମଧ୍ୟ ଦିଆଯାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ଘରେ ନାରୀର ଅପମାନ ହୁଏ, ସେ ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ତେଣୁ ଉଚିତ ସମ୍ମାନ ଦିଆଯିବା ଆବଶ୍ୟକ ଅଟେ। ବିବାହ ଏକ ପବିତ୍ର ବନ୍ଧନ। ବିବାହ କେବଳ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ନୁହେଁ, ଦୁଇ ପରିବାର ଭିତରେ ହୋଇଥାଏ। ବିବାହରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ବ୍ୟକ୍ତି। ଅର୍ଥାତ୍ ଭଲ ବ୍ୟକ୍ତି ସହ ବିବାହ କଲେ ଜୀବନ ସୁଖମୟ ହୋଇଥାଏ, କିନ୍ତୁ ଖରାପ ବ୍ୟକ୍ତି ସହ ବିବାହ କଲେ ଜୀବନରେ ଦୁଃଖର ଲହରୀ ଆସିଥାଏ। ତେଣୁ ବିବାହ ସର୍ବଦା ଭାବିଚିନ୍ତି ଏବଂ ସତର୍କତାର ସହିତ କରିବା ଆବଶ୍ୟକ। ତେବେ ସ୍ତ୍ରୀର କିଛି ଏପରି କାର୍ଯ୍ୟ ଥାଏ, ଯାହା କରିବା ଦ୍ୱାରା ସ୍ୱାମୀର ବହୁତ ଖରାପ ସମୟ ଆସିଥାଏ। ତେବେ ଆସନ୍ତୁ ଜାଣିନେବା ସେହି କାର୍ଯ୍ୟଗୁଡ଼ିକ କ'ଣ କ'ଣ। ପ୍ରଥମ କାର୍ଯ୍ୟଟି ହେଉଛି ଚୁଟି ଖୋଲା କରି ବୁଲିବା। ତେବେ କିଛି ସ୍ତ୍ରୀ ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ ସନ୍ଧ୍ୟା ସମୟରେ ଚୁଟି ଖୋଲା କରି ଏପଟ ଘରୁ ସେପଟ ଘରକୁ ବୁଲିଥାନ୍ତି। ତେବେ ଏହା କରିବା ବହୁତ ଖରାପ କାର୍ଯ୍ୟ ଏବଂ ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇ ଯାଇଥାନ୍ତି ଏବଂ ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ବହୁତ ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି ଅଧିକ ବିଳମ୍ବ ଯାଏଁ ଶୋଇବା। ତେବେ ଶାସ୍ତ୍ରର ମାନ୍ୟତା ଅଛି କି ଘରର ମହିଳାମାନେ ସକାଳୁ ଉଠି ନିଜର କାର୍ଯ୍ୟ କରିବା ଉଚିତ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୁଅନ୍ତି ଏବଂ ଘରେ ସକାରାତ୍ମକର ବାତାବରଣ ମଧ୍ୟ ହୋଇଥାଏ। ତେବେ ଯେଉଁ ଘରେ ନାରୀମାନେ ସକାଳେ ନ ଉଠି ବିଳମ୍ବରେ ଉଠନ୍ତି କିମ୍ବା ସନ୍ଧ୍ୟା ସମୟରେ ଶୋଇ ରୁହନ୍ତି, ସେମାନଙ୍କ ଉପରେ ମାତା ଲକ୍ଷ୍ମୀ କ୍ରୋଧ କରନ୍ତି ଏବଂ ଘର ମଧ୍ୟରେ ବହୁତ ଅସୁବିଧା ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି।